ଗତକାଲି ଜନକ ସାମ୍ବାଦିକ ଯେଉଁ ଅଭିଯୋଗ କରିଥିଲେ ଆମର ଖାରବଳ ନଗର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହୋଇଥିଲା 53/23 ଆଉ ସେଇ କେସ୍ରେ ଆମର ଜଣେ ଲେଡ଼ି ସବ୍ ଇନ୍ସପେକ୍ଟର ତଦନ୍ତ କରିଥିଲେ ଆଉ ମାନେ ଭିଡ଼ିଓ ଫୁଟେଜ୍ କଲେକ୍ସନ୍ ହୋଇଥିଲା ଯେଉଁ ୱିଟନେସ୍ ମାନେ ସେଠି ଉପସ୍ଥିତ ଥିଲେ ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଥିଲେ ଆଉ ଆଜି ସେଇ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଦେଖନ୍ତୁ ଗୋଟେ ତଦନ୍ତ ପ୍ରକ୍ରିୟାରେ ଯାହା ବି ସବୁ ଷ୍ଟେପ୍ ନେବା କଥା ଷ୍ଟେପ୍ ୱାଇଜ୍ ଆମର ନିଆଯାଇଥିଲା ଓ ଆଜି ତାଙ୍କ ବିରୁଦ୍ଧରେ ପ୍ରମାଣ ଯିବ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି ହଁ ଅଭିଯୋଗ କାରିଣୀଙ୍କର 161 ଷ୍ଟେଟମେଣ୍ଟ ଯେଉଁଟା ଆମର ଜଣେ ଲେଡ଼ି ସବ୍ ଇନ୍ସପେକ୍ଟର ରେକର୍ଡ କରିଛନ୍ତି 354 ଓ ଅନ୍ୟ ସେକ୍ସନ୍ ସହିତ ଲାଗିକି ଆମର କେସ୍ ରେଜିଷ୍ଟ୍ରେସନ୍ ହୋଇଛି ଏଥିରେ ଯାହା ବି ଆମର ତଦନ୍ତ ପାଇଁ ପ୍ରକ୍ରିୟା ଅଛି ସବୁ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରାଯିବ ଯାହା ତାଙ୍କୁ ପଚରା ଉଚରା କଲା ସେ ଯାହା କହିଛନ୍ତି ସେଇଟା ବି ଆମେ ଉପଯୁକ୍ତ ସମୟରେ ଜଣାଇବୁ ଯେଉଁ ସେକ୍ସନ୍ରେ ଆମର ରେଜିଷ୍ଟ୍ରେସନ୍ କରିଛୁ ଆପାତତଃ ସବୁ ସେକ୍ସନ୍କୁ ରିଭିଲ୍ କଲା ପରେ ଗୋଟେ କ୍ରାଇମ୍ ଆଫେନ୍ସ କେସ୍ ଅଛି ତେଣୁ ସେଥିପାଇଁ ଆଜ୍ ପର୍ ଲ ଆକ୍ସନ୍ ନିଆଯିବ।